ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତ, ଜୟ ମା ଗାୟତ୍ରୀ। ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ, ଜଗନ୍ନାଥ ପ୍ରେମୀ ଏବଂ ଭକ୍ତ ପ୍ରେମୀମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ଆଗାମୀ ସମୟ 2024 ମସିହା ଆମ ସମସ୍ତଙ୍କ ପାଇଁ ଗୋଟିଏ ବିରାଟ ଭବିଷ୍ୟତ ନେଇ ଆସୁଛି। ଅନେକ ମାଳିକାକାରମାନେ, ଅନେକ ଗବେଷକମାନେ, ଅନେକ ଭବିଷ୍ୟତ ଦ୍ରଷ୍ଟାମାନେ, ଅନେକ ଦିବ୍ୟ ଦ୍ରଷ୍ଟାମାନେ ତାଙ୍କ ଭବିଷ୍ୟତବାଣୀରେ ଏଇ କଥା କହିଦେଇଯାଇଛନ୍ତି ଯେ ଆଗାମୀ ସମୟ ପରେ ପୃଥିବୀ ଧ୍ୱଂସ ହୋଇଯିବ, ଗୋଟେ ମହାପ୍ରଳୟ ଯୁକ୍ତି। ତାହା ନୁହଁ, ଯେଉଁ ମହାପୁରୁଷ ତାଙ୍କର ଭବିଷ୍ୟତବାଣୀରେ ଭବ ରୋଗର ନିଦାନ କଲେ, ଭବ ରୋଗର ନିରୂପଣ କଲେ, ସେ ପୁଣି ଭବ ରୋଗର ନିଦାନ ମଧ୍ୟ କରିଦେଇଯାଇଛନ୍ତି ତାଙ୍କ ଶାସ୍ତ୍ର ପୁରାଣରେ। ସେ ଫରାସୀ ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସ୍ ହୁଅନ୍ତୁ ବା ପ୍ରଫେସର ହରା ଜନ୍ ଡିକ୍ସନ୍, ସନ୍ତ ସୁରଦାସ ଏବଂ ଉତ୍କଳୀୟ ପଞ୍ଚସଖାମାନେ ଅଚ୍ୟୁତ ଅନନ୍ତ ସବନ୍ତ ଜଗନ୍ନାଥ ମୂଳରାମ, ଏ ପଞ୍ଚସଖାମାନେ ତାଙ୍କର ଭବିଷ୍ୟତବାଣୀରେ କହିଛନ୍ତି ଯେ ଆଗାମୀ ସମୟ ଗୋଟିଏ ନୂଆ ଯୁଗ ଆସିବ, ଯୁଗ ପରିବର୍ତ୍ତନ ହେବ। ଅଖଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ଗୋବିନ୍ଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମଧ୍ୟ ତାଙ୍କ ଭବିଷ୍ୟତବାଣୀରେ ଏ ଆଶ୍ୱାସନା କଳିଯୁଗର ଲୋକମାନଙ୍କୁ ଦେଇଛନ୍ତି ଯେ ଆଗାମୀ ସମୟ ଯୁଗ ପରିବର୍ତ୍ତନ ହେବାକୁ ଯାଉଛି। ସାବଧାନ, ଯୁଗ ବଦଳ ରାହେ, ସାବଧାନ, ଯୁଗ ପରିବର୍ତ୍ତନ ହେଉଛି। ଏହି କଥା ଉପରେ ସନ୍ତ ସୁରଦାସ ତାଙ୍କର ସୁର ସାଗର ଭବିଷ୍ୟତବାଣୀରେ ମତ ଦିଅନ୍ତି ଯେ ସହସ୍ର ବର୍ଷ ତକ ସତ୍ୟଯୁଗ ବିତେ ଧର୍ମ କି ବେଲ ବଢ଼େ, ୟା ପରେ ହଜାର ବର୍ଷ ପର୍ଯ୍ୟନ୍ତ ସତ୍ୟଯୁଗର ବାତାବରଣ ଏ ସଂସାର ସୃଷ୍ଟି ହେବ। ସ୍ୱର୍ଣ୍ଣ ଫଲ ବର୍ଣ୍ଣ ପୃଥିବୀ ପର ଫୁଲି, ସୁନାର ଫୁଲ କୁଆଡ଼େ ପୃଥିବୀ ବକ୍ଷରେ ଫୁଟିବ, ଏବଂ ଭାରତ ବିଶ୍ୱଗୁରୁ ହେବ, ଜଗତଗୁରୁ ହେବ, ଏବଂ ଆଧ୍ୟାତ୍ମର ଧ୍ରୁବ କେନ୍ଦ୍ର ରୂପରେ ସାରା ବିଶ୍ୱକୁ ଭାରତ ଆଲୋକିତ କରିବ ବୋଲି ସୁରଦାସ ତାଙ୍କର ସନ୍ତ ସୁରସାଗର ଗ୍ରନ୍ଥରେ ଏ ଭବିଷ୍ୟତବାଣୀ କରି ଆମକୁ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି। ତେଣୁ ଆମ ମନ ଭିତରେ ଯଦି ଅଛି ପୃଥିବୀ ଧ୍ୱଂସ ହୋଇଯିବ, ଅମକି ସମକି ହେବ, ହଁ, ସିଏ ଅନେକ କଥା, ଅନେକ ଭବିଷ୍ୟତ ବକ୍ତାମାନେ, ଅନେକ ଗବେଷକମାନେ ମତ ଦେଇଥାଇପାରନ୍ତି ମାଳିକାର ଲେଖା ଅନୁସାରେ, ମନୋରମ ମାଳିକାର ଲେଖା ଅନୁସାରେ, କିନ୍ତୁ ୟା ପରେ ଗୋଟେ ଭଲ ସମୟ ଆମ ସମସ୍ତଙ୍କ ପାଇଁ ଆସୁଛି। ବିଶେଷ କରି 2024 ମସିହା ଆଗାମୀ ବର୍ଷ ସାରା ଓଡ଼ିଶାବାସୀ କାହିଁକି ସାରା ବିଶ୍ୱ ପାଇଁ ଏକ ଆନନ୍ଦ, ସୁଖ, ସମୃଦ୍ଧି ଏବଂ ନିରୋଗ ଜୀବନ ପ୍ରତ୍ୟେକ ଲାଭ କରନ୍ତୁ। ଏଇଭଳି ବର୍ଷ ହୋଇକି ଆସନ୍ତା ବର୍ଷ ଆସୁ, ଏହା ବି ସମସ୍ତେ ବିଶ୍ୱବାସୀ ଏହି ପ୍ରାର୍ଥନା କରିବା। ବିଶେଷ କରି ଗୋଟିଏ ଓଡ଼ିଆର ମୌଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆମେ ଓଡ଼ିଶାବାସୀ ସମସ୍ତେ ପ୍ରାର୍ଥନା କରିବା, ସାରା ବିଶ୍ୱ ରକ୍ଷା ହେଉ, ସାରା ବିଶ୍ୱର ଲୋକମାନେ ନିରୋଗୀ ରୁହନ୍ତୁ, ଏବଂ ବିଶେଷ କରି ଆମ ଓଡ଼ିଶା ସାରା ବିଶ୍ୱରେ ସେହିଭଳି ଆଧ୍ୟାତ୍ମର ଧ୍ରୁବ କେନ୍ଦ୍ର ରୂପରେ ଇଏ ବିଖ୍ୟାତ ହେଉ। ଏତିକି ହିଁ ସମସ୍ତ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ମୋ କାମନା, ଏବଂ ମୁଁ ପ୍ରାର୍ଥନା କରିବି ପ୍ରଭୁଙ୍କ ନିକଟରେ ଏ ଓଡ଼ିଶାବାସୀ ଆଉ ଓଡ଼ିଶାର ପ୍ରତ୍ୟେକ ଆଧ୍ୟାତ୍ମବାଦୀ, ପ୍ରତ୍ୟେକ ଭକ୍ତମଣ୍ଡଳୀ, ମାଳିକା ପ୍ରେମୀ, ଜଗନ୍ନାଥ ପ୍ରେମୀ, ବିଭିନ୍ନ ଆଧ୍ୟାତ୍ମ ସଂସ୍ଥାର ଯେଉଁମାନେ ମନୋଗାମୀ ଅଛନ୍ତି, ବିଭିନ୍ନ ଗୁରୁମାନଙ୍କ ଦ୍ୱାରା ଯେଉଁମାନେ ଦୀକ୍ଷିତ ଅଛନ୍ତି, ଯେଉଁମାନେ ଅନେକ ଆଧ୍ୟାତ୍ମିକ ସଂସ୍ଥା ସହିତ ଯୋଡ଼ି ହୋଇ ଅଛନ୍ତି, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ 2024 ମସିହାକୁ କଟେଇ ଦିଅନ୍ତୁ। ଏତିକି ହିଁ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତ ଏବଂ ଜୟ ମା ଗାୟତ୍ରୀ। ସମସ୍ତଙ୍କୁ ପ୍ରଣାମ।